ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବାହା ହେବାକୁ ଛାତ୍ରୀଙ୍କୁ ମୋବାଇଲରେ ଅଫର ଦେଇ ବିବାଦରେ କଲେଜର ରଙ୍ଗିଲା ଅଧ୍ୟାପକ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଛାତ୍ରୀଙ୍କୁ ଏପରି ପ୍ରସ୍ତାବ ଦେଇ ଏବେ ବିବାଦରେ ଜୟପୁର ମହିଳା କଲେଜର ଇଂରାଜୀ ଅଧ୍ୟାପକ ବିକାଶ ଚନ୍ଦ୍ର ବେହେରା। ଅଧ୍ୟାପକ ଜଣକ ଏପରି ମୋବାଇଲରେ ମେସେଜ କରି ଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି କଲେଜ ଅଧ୍ୟକ୍ଷରସ୍ତ ହୋଇଛନ୍ତି ଛାତ୍ରୀମାନେ। ଆଉ ଅଭିଯୋଗ ଆଗରେ କଲେଜର ଯୌନ ନିର୍ଯାତନା ସେଲ୍ର ବୈଠକ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି କଲେଜ ଅଧ୍ୟକ୍ଷ। ଆଉ ଏହି ଅଭିଯୋଗ ପାଇବା ପରେ ଗତ 14 ତାରିଖ ଦିନ କଲେଜର ଅଧ୍ୟକ୍ଷ କଲେଜର ଯୌନ ନିର୍ଯାତନା ସେଲ୍ର ବୈଠକ ଡାକିଥିଲେ। ଆଉ ଏଥିରେ ସାର୍ ଜଣଙ୍କ କୁଆଡ଼େ ନିଜର ଦୋଷ ସ୍ୱୀକାର କରିବା ସହ ଛାତ୍ରୀମାନଙ୍କୁ କ୍ଷମା ବି ମାଗିଥିଲେ, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ସମ୍ପୃକ୍ତ ଛାତ୍ରୀମାନେ। ତଥାପି ସାର୍ଙ୍କର କାରନାମା ବନ୍ଦ ହୋଇନଥିଲା, ପୁଣି ଥରେ ସାର୍ ତାଙ୍କ ରଙ୍ଗିଲା ମେସେଜ୍ ପଠାଇବା ଆରମ୍ଭ କରିଦେଇଥିଲେ। ଆଉ ଏହାକୁ ନେଇ ଛାତ୍ରୀମାନେ ସାର୍ଙ୍କ ବିରୋଧରେ ପୁଣି ସାନି ଅଭିଯୋଗ ଆଣିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ଅଧ୍ୟକ୍ଷ। ଅଭିଯୋଗ ଯେଉଁ ବର୍ତ୍ତମାନ ଅଭିଯୋଗ କିଛି ନାହିଁ, ସେ ଗୋଟେ ମୋ ବିରୁଦ୍ଧରେ ଗୋଟେ ଏଇଟା ଷଡ଼ଯନ୍ତ୍ର ଉପରେ ନେଲାନି। ଆକ୍ଚୁଆଲି ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କଥା କହୁଛନ୍ତି, ସେ ହ୍ୱାଟ୍ସଆପ୍ ମେସେଜ୍ଟା 2018 ଏପ୍ରିଲ ମାସର, ତ ସେଇ ମେସେଜ୍ଟାକୁ ଏବେ ସେମାନେ ଜାଣିଶୁଣିକି ଆଣୁଛନ୍ତି, ବା ସେଥିରେ ଯେଉଁ ଗୋଟେ 3 ପେଜ୍ର ମାତ୍ର ଇଏ ଅଛି, କିନ୍ତୁ ମୁଁ ଚାହୁଁଛି ଯେ ସେଟା ଯେଉଁ ଡିପାର୍ଟମେଣ୍ଟ ଇନକ୍ୱାରୀ ହେବ ପୁରା, ମୁଁ ଚାହୁଁଛି ସେଇଟା ITCL ଯେଉଁ ମେସେଜ୍ ଗୁଡ଼ାକ ଡିଲିଟ୍ ହେଇଯାଇଛି ବା କ'ଣ ହେଇଯାଇଛି ସେ ସବୁ ମେସେଜ୍ ଗୁଡ଼ାକ ସେଥିରେ ଆସୁ, ଆଉ ଡିପାର୍ଟମେଣ୍ଟାଲ ଇନକ୍ୱାରୀ ହେବ, ଯାହା ବି ମୁଁ ମୋର ଯାହା କହିବା କଥା କହିବି, ଆଉ ଯାହା ହେବା କଥା ହେବ। ଯେଉଁ ମେସେଜ୍ କଥା କହୁଛନ୍ତି ସେ ମେସେଜ୍ କ'ଣ ଆପଣ କ'ଣ ପଠାଇଥିଲେ ନା ସେମାନେ କ'ଣ ପଠାଇ? ମୁଁ ସେ ମେସେଜ୍ଟା 2 ବର୍ଷ ତ ମୁଁ ବି ସେ ମେସେଜ୍ ଏବେ ଦେଖିନି, କାହିଁକିନା ମୋର ସେ ମୋବାଇଲ୍ଟା ଜେନେରାଲ ଇଲେକ୍ସନ୍ ପରେ ପରେ ହଜିବିଗଲା। ତାପରେ ମୁଁ ନୂଆ ଫୋନ୍ଟା ବି କିଣିଛି, ତେଣୁ ନୂଆ ଫୋନ୍ଟା ମୁଁ ଏଇ ଜଷ୍ଟ ଇଲେକ୍ସନ୍ ପରେ ପରେ ମୋ ପାଖରେ ଫୋନ୍ ବି ନଥିଲା, କିଛି ଦିନ ମୁଁ ଫୋନ୍ ବି ଫୋନ୍ଲେସ୍ ଥିଲି, ତାପରେ ଏବେ ମୁଁ ଫୋନ୍ଟା କିଣିଲି। ସେ ମୋବାଇଲ୍ ହଜିବା କଥା ସବୁ ଆପଣ ଜଣେଇଥିଲେ କହିଲେ ପୋଲିସକୁ କମ୍ପ୍ଲେନ୍ କରିଥିଲେ? ନା ନା ନା, ପୋଲିସକୁ କମ୍ପ୍ଲେନ୍ କରିନି, ସେ ଇଲେକ୍ସନ୍ ବେଳେ ହଜିଗଲା ତ ମୁଁ ଭାବିଲି ଆଉ ଗୋଟେ ମୋବାଇଲ୍ ତ କିଣିବି, ତ ଆଉ ଗୋଟେ ଫୋନ୍ କିଣିଲି, ତାପରେ ସେଟା ପୁରୁଣା ହେଇଯାଇଛି। ଯେଉଁ ମେସେଜ୍ ଟ୍ରାକିଂ କଥା କହୁଛନ୍ତି ସେ ଜାଣି ଜଣାଇଥିଲା 2 ବର୍ଷ ତଳର, ତେଣୁ ମୋତେ ତ ମନେ ନାହିଁ ଇନକ୍ୱାରୀ କରିବେ ନା, ସେଟା ମୁଁ କ'ଣ କହିବି କି ଯେ ମୁଁ ତ ମୁଁ କହିବି କି ଆଉ ତାଙ୍କ ତରଫରୁ ଥିଲା କି ମୋ ତରଫରୁ ଥିଲା, ସେଟା ଆପଣ ଇନକ୍ୱାରୀ କରିବେ ନା? ନା, ଇନକ୍ୱାରୀ କଥା ନାହିଁ, ଯେଉଁଟା ଆପଣ ଆଲିଗେସନ୍ ଆସିଛି ସେ ମେସେଜ୍ ନା ଆପଣ କହୁଛନ୍ତି ମେସେଜ୍ ପଜିଟିଭ ଥିଲା ନା ନେଗେଟିଭିଟି ଥିଲା? ନାଇଁ, ଆଲିଗେସନ୍ ଆସିଛି ଆଲିଗେସନ୍ ଆସିଛି ଯେଉଁଟା ଆଲିଗେସନ୍ ଆସିଛି ଯେ ମୁଁ ମେସେଜ୍ କରିଛି, ସେଠୁ ମେସେଜ୍ ବି ସେପଟରେ ଆସିଛି, ତ ସେ ମେସେଜ୍ର ମାନେ କ'ଣ ସବୁ ଅଛି ବୋଲି ମୁଁ ଖାଲି ଶୁଣିଛି, ମୁଁ ବି ସେ ଦେଖିନି, ସେ ଯେଉଁ ପିଲା ଯେଉଁ ଦେଇଛନ୍ତି ଯେଉଁ ସ୍କ୍ରିନ୍ଶଟ୍ କ'ଣ କହୁଛନ୍ତି ମୁଁ ସେ ସ୍କ୍ରିନ୍ଶଟ୍ ବି ମୁଁ ଦେଖିନି। କେତେ ଜଣ ଏମିତି ଅଭିଯୋଗ କରିଛନ୍ତି? ଜଣେ, ତ ତାପରେ ଯାହା ବି ହେବ ହେବ, ମୁଁ ତ ଆଉ କହିପାରିବିନି, କିନ୍ତୁ ମୁଁ ଜାଣୁଛି ଯାହା ଯେ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ମୁଁ ଯେହେତୁ ଟିକେ ସ୍ପଷ୍ଟବାଦୀ, କଲେଜରେ ଯିଏ ବି ଯାହା ବି କିଛି ପ୍ରୋବ୍ଲେମ୍ କରୁ ମୁଁ କହିଦିଏ ତାକୁ ଇମିଡ଼ିଏଟ୍ଲି ମୁହଁରେ କି ତମେ ଏମିତି ପ୍ରୋବ୍ଲେମ୍ କରୁଛ, ଏଇଟା କରୁଛ, ସେଇଟା କରୁଛ, ତେଣୁ ହୁଏତ ପିଲାମାନଙ୍କୁ କିଏ ବି ଇନଷ୍ଟିଗେଟ୍ କରିଥାଇପାରନ୍ତି କି ତମେମାନେ ଏମିତି କର, ଆଉ ତମମାନଙ୍କୁ ତମ ଟିଚର୍ସ ନମ୍ବର ଦେଉନାହାନ୍ତି ଇଣ୍ଟର୍ନାଲରେ, ତ ତମେ ଏମିତି କଲେ କାଳେ ନମ୍ବର ପାଇବ, ଟିଚର୍ସ ଡରିବେ, ଯଦି ଯାହା ହେବ ଡିପାର୍ଟମେଣ୍ଟ ଆଗରେ ମୁଁ ତ କହିବି, ଆମର ଯେତେବେଳେ ଆସିବ ଡିପାର୍ଟମେଣ୍ଟ ଇନକ୍ୱାରୀ ଯାହା ବି ଅସୁବିଧା କିଛି ସେମିତି ନାହିଁ ନା ଅଛି ମୁଁ ଜାଣିନି, ମୁଁ କହିପାରିବିନି, କିନ୍ତୁ ମୁଁ ସେ ଦେଖିନି ଯେହେତୁ ସ୍କ୍ରିନ୍ଶଟ୍ଟା, ମୁଁ କେମିତି କହିବି ମୁଁ କ'ଣ? ଶୁଣନ୍ତୁ, ଆପଣ ଯେତେବେଳେ ଆପଣ ବି ମୋବାଇଲ ୟୁଜ୍ କରୁଥିବେ, ତ 2 ବର୍ଷ ପୂର୍ବରୁ ଆପଣ କାହାକୁ କ'ଣ ମେସେଜ୍ କରିଥିବେ, ଆପଣ କ'ଣ ସେଟା କହିପାରିବେ କି ମୁଁ କାହାକୁ କ'ଣ ମେସେଜ୍ କରିଥିଲି ବୋଲି କହିପାରିବେନି ନା? ତେଣୁ ମୋର ବି ମନେ ନାହିଁ, କିନ୍ତୁ ଯଦି ହଁ ଇମିଡ଼ିଏଟ୍ କଥାଟା ହେଇଥାନ୍ତା ଯେ ଘଟଣାଟା ଏବେ ହେଇଛି, ତ ମୁଁ ହୁଏତ ମୁଁ ମନେ ରଖିଥାଇ ପାରିଥାନ୍ତି, କିନ୍ତୁ ମୁଁ 2 ବର୍ଷ ତଳେ ତାପରେ ସେ ଫୋନ୍ ବି ଆଇ ହାଭ୍ ଲସ୍ ଦ୍ୟାଟ୍ ଫୋନ୍ ଅଲରେଡ଼ି।